ସକାଳୁ ସକାଳୁ ପ୍ରେସର ସେଇଟିରେ ନିଦ ଭାଙ୍ଗିଲା। ଉଠି ଦେଖିଲି ତ ଟାଇମ ବହୁତ ହେଇଗଲାଣି, ତାପରେ ବି ସ୍ତ୍ରୀ ମୁଖରେ ଅର୍ଡର ମୋର ଗଲାଣି। ଯାଅ ଦହି ବୁନ୍ଦି ନେଇକି ଆସ ଜଲ୍ଦି। ତ ମୁଁ ଚାଲିଲି ଦହି ବୁନ୍ଦି ଆଣିବାକୁ। ଦହି ବୁନ୍ଦି ନେଇକି ଆସିଲି, ମାନେ ଦହି ଆଉ ବୁନ୍ଦି ନେଇକି ଆସିଲା ପରେ ଦେଖିଲି ସ୍ତ୍ରୀ ମୋର କରିଛନ୍ତି ପନିର ଆଉ ଫୁଲକୋବି ଆଳୁ କଷା, ତେଣୁ ଖୁସି ଲାଗିଲା ଟିକେ ଦେଖିକି। ତାପରେ ଚାଲିଲି ଅଫିସ। ଅଫିସ ଲିଫ୍ଟରେ ମିରର ଥିବାରୁ ଟିକେ ଫଟୋ ଉଠାଇଦେଲି ଆଉ। ଆଉ ଅଫିସରେ କାମ ନଥିଲେ, ଖଟି ମାରିବା ପାଇଁ ତ ଆମେ ସବୁବେଳେ ରେଡ଼ି, ତ କେହି ନଥିଲା ବେଳେ ଖଟି ମାରୁଥିବାର ଭିଡ଼ିଓ ଆଗେ ଲଞ୍ଚ ଟାଇମ୍ ହେଇଗଲା। ତ ଆସିଗଲି ଖାଇବାକୁ, ଖାଇବାକୁ ଆସି ଦେଖିଲି କି ଆଜି ଗୋଟେ ଏକ୍ସଟ୍ରା ଟିଫିନ୍ ଆସିଛି, କାହିଁକିନା ଆଜି ଦହି ବୁନ୍ଦି ଆସିଛି। ତ ଖାଇବା ଷ୍ଟାର୍ଟ କରିଦେଲି, ଖାଇସାରିଲା ପରେ ଷ୍ଟାର୍ଟ ହେଇଯିବ ପୁଣି କାମ। ତ ଏବେ ହେଇଗଲା ଇଭିନିଂ ଟାଇମ୍, ତ ଆସିଗଲେ ଟିକେ ଖେଳିବାକୁ ଟିଟି। ତ ଏବେ ଅଫିସ ଛୁଟି, ବାଏ ବାଏ।